କାହିଁକି ରାତିରେ କାନ୍ଦିଥାନ୍ତି କୁକୁର? କ'ଣ ସତରେ ସେମାନଙ୍କୁ ଦେଖାଯାଏ ଭୂତ? ଜାଣନ୍ତୁ କୁକୁର କାନ୍ଦିଲେ କ'ଣ ହୋଇଥାଏ। କୁକୁରକୁ ଏହି ଦୁନିଆରେ ସବୁଠାରୁ ବିଶ୍ୱାସୀ ପ୍ରାଣୀ ବୋଲି କୁହାଯାଏ। କୁହାଯାଏ ଯେ ମଣିଷ ପଛେ ଯାହାର ଖାଇବ ତାକୁ ହିଁ ବିଶ୍ୱାସଘାତକତା କରିଥାଏ, କିନ୍ତୁ କୁକୁର ଥରେ ଯାହାର ରୁଟି ଖାଇଥାଏ ମଲା ପର୍ଯ୍ୟନ୍ତ ତାର ମାଲିକ ସହିତ ବିଶ୍ୱାସଘାତକତା କରିନଥାଏ। କୁକୁର ଅଧିକ ବିଶ୍ୱାସୀ ହୋଇଥିବାରୁ ପ୍ରାୟତଃ ଲୋକମାନେ ଏହାକୁ ଘରେ ପାଳିବାକୁ ପସନ୍ଦ କରିଥାନ୍ତି। ବିଲେଇକୁ ମଧ୍ୟ ଲୋକମାନେ ଘରେ ପାଳିଥାନ୍ତି, କିନ୍ତୁ ବିଲେଇ କେବେ ବି ତାର ମାଲିକ ପ୍ରତି ବିଶ୍ୱାସୀ ନଥାଏ। ଯଦି ବିଶ୍ୱାସ ନ ହେଉଛି ତାହେଲେ ଚେଷ୍ଟା କରି ଦେଖିପାରିବେ, କିନ୍ତୁ ଆପଣ ଯଦି କୌଣସି କୁକୁରକୁ ବିସ୍କୁଟ ଖଣ୍ଡେ ଖାଇବାକୁ ଦେବେ ନା, ସେ ଆପଣଙ୍କୁ ସାରା ଜୀବନ ମନେ ରଖିବ। ସେଇଠାରେ ଆପଣ ବିଲେଇକୁ କ୍ଷୀର ଦେବେ, ତା ପରଦିନ ଯଦି ଟିକେ ବିଲେଇ ଉପରେ ଚିଡ଼ିଯିବେ ତାହେଲେ ସେ କାମୁଡ଼ିବା ପାଇଁ ଚେଷ୍ଟା କରିପାରେ। କିନ୍ତୁ କୁକୁର ମଣିଷର ସବୁବେଳେ ସବୁଠୁ ଭଲ ବନ୍ଧୁ ହୋଇ ରହିଥାଏ ଆଉ ଭଲ ମନ୍ଦ ବୁଝିପାରେ। ଆପଣ ଜାଣିଛନ୍ତି କି ପ୍ରାୟ ରାତି ସମୟରେ କୁକୁରମାନେ କ'ଣ ପାଇଁ ଭୁକିଥାନ୍ତି? କୁକୁରମାନେ ରାତିରେ କାନ୍ଦିବା ଖରାପ ବୋଲି ଧରାଯାଏ। ପୂର୍ବଜଙ୍କ ହିସାବରେ ରାତିରେ କୁକୁର କାନ୍ଦିବା ଏହା ସଂକେତ ଦେଇଥାଏ ଯେ ଆପଣଙ୍କ ପରିବାରର କୌଣସି ସଦସ୍ୟର ମୃତ୍ୟୁ ହୋଇପାରେ। ଏହା ବ୍ୟତୀତ କୁକୁରମାନେ ପ୍ରେତାତ୍ମାକୁ ଦେଖିପାରନ୍ତି, ସେଥିପାଇଁ ଆଖପାଖ ବିପଦକୁ ସେମାନେ ପ୍ରଥମେ ଜାଣିପାରନ୍ତି। ଏହିଭଳି ରାତି ଅଧରେ କୁକୁର କାନ୍ଦିବା ଯଦି ଶୁଣାଯାଏ ତାହେଲେ ଜାଣିବେ ଯେ ଏହାର ସମ୍ବନ୍ଧ କୌଣସି ପ୍ରେତ ଆତ୍ମା ସହିତ ଅଟେ। ଏହିପରେ ଏହିସବୁ କଥା ସତ ହୋଇପାରେ, କିନ୍ତୁ ଯଦି ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା ଏସବୁ ଘଟଣା ସମ୍ପୂର୍ଣ୍ଣ ମିଛ। ବୈଜ୍ଞାନିକମାନେ କୁକୁର ଉପରେ ବିଭିନ୍ନ ପ୍ରକାର ଗବେଷଣା କଲା ପରେ ଆଶ୍ଚର୍ଯ୍ୟଜନକ ଘଟଣା ଆମ ସାମ୍ନାକୁ ଆସିଛି। ବୈଜ୍ଞାନିକଙ୍କ ଭାଷାରେ କୁକୁରମାନଙ୍କୁ କାନ୍ଦିବାକୁ ହାଉଲ ବୋଲି କୁହନ୍ତି। ଏମିତି ବି ମାନନ୍ତି ଯେ କୁକୁର ଗଧିଆ ବା ଜଙ୍ଗଲୀ କୁକୁର ସହିତ ସମାନ। ଏଥିପାଇଁ କୁକୁରମାନେ ଗଧିଆ ଭଳି ବ୍ୟବହାର କରିଥାନ୍ତି। ଯେଉଁଭଳି ଗଧିଆମାନେ ସଂକେତ ପହଞ୍ଚାଇବାକୁ ରାତିରେ ହାଉଲ କରିଥାନ୍ତି, କୁକୁରମାନେ ରାତିରେ ସେହିଭଳି ସଂକେତ ପହଞ୍ଚାଇଥାନ୍ତି। ଆପଣମାନେ ଦେଖିଥିବେ ପ୍ରତ୍ୟେକ ଗଳିରେ କୁକୁରମାନେ ରହିଥାନ୍ତି ଓ ସେମାନଙ୍କର ଗୋଟିଏ ଗୋଟିଏ ଅଲଗା ଏରିଆ ରହିଥାଏ। ଏହି ଏରିଆରେ ଯଦି କୌଣସି କୁକୁର ଭୁଲରେ ଆସିଥାଏ ତାହେଲେ ସେମାନେ ରାଗରେ ତାକୁ ସେଠାରୁ କାମୁଡ଼ି ବିଦା କରିବା ପାଇଁ ଚେଷ୍ଟା କରିଥାନ୍ତି ଓ ଏହାକୁ ଅନ୍ୟ କୁକୁରମାନଙ୍କୁ ଜଣାଇବାକୁ ବା ସତର୍କ କରିବା ପାଇଁ ହାଉଲ କରିଥାନ୍ତି। ଏକ ପ୍ରକାର ଦେଖାଯାଏ ଯେ ହାଉଲ କରିବା ମାନେ ସେମାନଙ୍କ ତାଙ୍କ ଭିତରେ ଭାବନାତ୍ମକ ବ୍ୟବହାର ଜଣାଇଥାନ୍ତି। Bureau report, the breaking news 24।